ଯେତେବେଳେ ଦେଖିଲେ ତମେ ଦିନଯାକ ଖେଳୁଥିବ, ପାଠଶାଳା ଟିକେ ପଢ। କାହିଁକି ନା ଏବେ ତମର ତ ସ୍କୁଲ ଛୁଟି, ତା ମାନେ ତମେ କିଛି ନୂଆ ନୂଆ ଖେଳ ଶିଖିବ ନାଇଁ। ତାହେଲେ ଗୋଟେ କାମ କରିବା, ଆମେ ଆଜି ଗୋଟେ ନୂଆ ଖେଳ ଖେଳିବା। ତାହେଲେ ଠିକ ଅଛି, ଆଜି ଖେଳଟା ତମ ଦିନକୁ ବହୁତ ମଜା ଆସିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। କଣ ମଜା ଆସିବ ହେଲେ ଖେଳଟା କଣ? ଆସିଗଲା ତମର ନୂଆ ଖେଳ, ଏଇଠି ରହିଲା ତମର ନୂଆ ଖେଳ ଗୁପଚୁପ। ଆମେ ଆକୁ ଖାଇବୁ ହେଲେ ଏଥିରେ ନୂଆ କଣ? କଣ କହୁଛ, କଣ ନୂଆ? ଗୋଟେ ମିନିଟ୍ରୁ କହୁଛି। ଆମେ ତ ସମସ୍ତେ ହାତ ଲଗେଇ ଖାଇଥାଉ, ହେଲେ ତମ ଦୁଇ ଜଣକୁ ଏ ଗୁପଚୁପକୁ ହାତ ନ ଲଗେଇକି ହାତକୁ ଏମିତି ପଛକୁ ରଖିବ, ତାପରେ ଏମିତି ଡାଇରେକ୍ଟ ମୁହଁରେ ଖାଇବ, ବୁଝିଲ? କଣ ଡାଇରେକ୍ଟ ପାଟିରେ ହାତ ଲଗାଇବୁନି? ହଁ, ଆଉ ଏମିତି ତିନି ରାଉଣ୍ଡ ହବ, ଆଉ ଯିଏ ଏଇ ଗେମ୍ରେ ଜିତିବ ସେ ୱିନର ହବ, ଆଉ ଯିଏ ୱିନର ହବ ସେ ହାରିଥିବା ଜଣକୁ ତା ମନ ହିସାବରେ ପନିସମେଣ୍ଟ ଦବ। ଖେଳରେ ତ ବହୁତ ମଜା ଆସିବ। ହଁ, ଖେଳରେ ତ ବହୁତ ମଜା ଆସିବ। ତାହେଲେ ଗୁପଚୁପ ଖାଇବା ଷ୍ଟାର୍ଟ କର ବିନା ହାତ ଲଗେଇକି। ରେଡି ଷ୍ଟେଡି ଗୋ, ଦେଖିବା ଚାଲ କିଏ ଜିତୁଛି। ଷ୍ଟାର୍ଟ। ଏ ରାଉଣ୍ଡରେ ୱିନର ହେଲା ଝାମ୍ପୁରୀ, ଝାମ୍ପୁରୀକୁ ମିଳିଲା ଗୋଟିଏ ପଏଣ୍ଟ। ଏବେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହବ, ଆଉ ସେକେଣ୍ଡ ରାଉଣ୍ଡରେ ଅଛି ତମ ଦିଣ ପାଇଁ ଟେଷ୍ଟି ଟେଷ୍ଟି ଆମ୍ବ। ଆକୁ ତମ ଦୁଇଜଣ ସେମିତି ହାତ ନ ଲଗେଇକି ଖାଲି ପାଟିରେ ଡାଇରେକ୍ଟ ଖାଇବ, ଦେଖିବା କିଏ ୱିନର ହେଉଛି। ରେଡି ଷ୍ଟେଡି ଗୋ। ଆମ୍ବ ଖେଳିବା ଲାଷ୍ଟ ରାଉଣ୍ଡ। ଇଏ ଗେମ୍ରେ ଯିଏ ଜିତିବ ସିଏ ହବ ଫାଇନାଲ ୱିନର। ଦେଖେ ଲୁଇ, ଏଥର କେମିତି ମୁଁ ଜିତୁଛି। ମୁଁ ଜିତିବି। ମତେ ମାରୁଛୁ ତୁ? ଆରେ ଆରେ ଆରେ, ତମେ ଯେଉଁ ଜମା ବି ମାଡ଼ପିଟି ଲାଗନି ହେଲା, ଏଇ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ଫାଇନାଲ ୱିନର କିଏ। ଗୋଟେ ସେକେଣ୍ଡ ରୁହ, ଦେଖ ଏବେ ଅଛି ଲାଷ୍ଟ ରାଉଣ୍ଡରେ ତମ ଦୁଇ ଜଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ୟମି ଜେଲି। ଆକୁ ବି ରୁଲ୍ ହିସାବରେ ହାତ ନ ଲଗେଇକି ଡାଇରେକ୍ଟ ମୁହଁରେ ଖାଇବ, ଯିଏ ଜଲ୍ଦି ଖାଇଦେବ ସିଏ ହେଇଯିବ ଫାଇନାଲ ୱିନର। ତ ରେଡି ଷ୍ଟେଡି ଗୋ। ଜେଲି ମୋ ଫେଭରେଟ, ମୁଁ ଜିତିବି। ମୁଁ ଜିତିବି। ଷ୍ଟାର୍ଟ କରିବା ତ, ଚାଲ। ଜେଲି, ଆରେ ଆକୁ କେମିତି ଖାଇବି?
ଆମ ନିଏ ପୁରା ଖେଳରେ ଲୁଇ ହେଲା ୱିନର ମାମା ମୁଁ ଜିତିଲି ୱିନର ଏବେ କ'ଣ ହବ ଏବେ ତାହେଲେ ଆସିବା ଆମେ ମେନ୍ ପଏଣ୍ଟକୁ ଏବେ ଲୁଇ ରୁଲ୍ ହିସାବରେ ତୁ ଜିତି ଯାଇଛୁ ଗେମ୍ ଆଉ ତୁ ଏବେ ଦେବୁ ଝାମ୍ପୁରୀକୁ ପନିସମେଣ୍ଟ ଆଉ ଶୁଣ ଟିକେ ଇଜି ବାଲା ପନିସମେଣ୍ଟ ଦେବୁ ହେଲା ଯଦି ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଦୟାକରିକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବାଏ ବାଏ।